हेलो सर्वप्रथमे प्रणाम समस्तଙ୍କୁ गुड मॉर्निंग गाइस। हेलो केमिति अछंती समस्ते। ମୁଁ ଆଶା କରୁଛି ସବୁ ଭଲରେ ଥିବେ। ଆସନ୍ତୁ ଆଜି ବାରିପଦା ରଥଯାତ୍ରା ମେଳା ବୁଲେଇନି। ରାସ୍ତାରେ ବାହାରି ପଡ଼ିଛି। ଆସନ୍ତୁ ଦେଖିବା ରଥ ମେଳା। ଆଜି ଆମ ରାସ୍ତାରେ ଗଲାବେଳେ ଦେଖିବେ ରାସ୍ତା କୋଉ ଦେଇକି ଆମକୁ ଯିବା ପାଇଁ ପଡ଼େ। ଏଇଟା ହେଉଛି ଡାରଗାଡାଇ ଗୁଲେଇ ଗୁଲେଇ ପାର ହେଇକି ଏଟାକୁ ଆମକୁ ଯିବା ପାଇଁ ପଡ଼ିବ। ଦେଇକି ଯାଉଛି ଏଟା ବାଲାଜୀ ସୋରୁମ ପଡ଼ିଲା। ଦେନ୍ ଆମେ ଚାଲିଲୁ ଆଗେଇ ଆଗେଇ ଚାଲୁ ବାରିପଦା ବସଷ୍ଟାଣ୍ଡ ପହଞ୍ଚି ଗଲୁଣି। ବାରିପଦା ସିଟି ଏରିଆ ପହଞ୍ଚି ଯାଇଛୁ। ଦେନ୍ ଦେଖିପାରୁଥିବେ ସବୁ ସାଇଡ ଗୁଡାକରେ ବେଶୀ ସେମିତି ଭିଡ଼ ନାହିଁ, ବଟ୍ ଫାଙ୍କା ଫାଙ୍କା ଅଛି। ଯେହେତୁ ଆମେ ଯାଇଥିଲୁ ଶେଷ ଦିନ ଆଡ଼କୁ ବାହୁଡ଼ା ପରେ ଯାଇଥିଲୁ, ସେଥିପାଇଁ ଟିକେ ମାର୍କେଟ ଫାଙ୍କା ଅଛି। ଦେଖିପାରୁଥିବେ ହେଲେ ବି କେତେ ଗୁଡ଼ାକ ଦୋକାନ ବଜାର ଗୁଡ଼ାକରେ ଟିକେ ଟିକେ ହାଲକା ଫାଲକା ସବୁ ଇଏ ରହୁଛି ଆଉ ଭିଡ଼ ଏତେ ନାହିଁ। ବଟ୍ ବୁଲିବା ପାଇଁ ଭଲ ଲାଗିବ। ବର୍ତ୍ତମାନ ଆସନ୍ତୁ ବୁଲିଯିବା। ଦେଖିପାରୁଥିବେ ମହାପାତ୍ର ହୋଟେଲ ଫ୍ରଣ୍ଟଟା। ଦେନ୍ ରାଇଟ୍ ସାଇଡକୁ ଢୁକିଛି ଆମର ବର୍ତ୍ତମାନ ଯୋଉ ସାମ୍ନା ଦେଇକି ବସ୍ ବାହାରେ ସେଇ ରାସ୍ତାଟା ଏଇଟା ଏଣ୍ଟର। ତାର ଦେଖିପାରୁଥିବେ ବର୍ଷା ଦେଇଥିଲା ନା, ସେଥିପାଇଁ ଦେଖିପାରୁଥିବେ ପାଖାପାଖି ଆମେ ରଥ ମେଳା ରାମଦୋଳି ପାଖାପାଖି ପହଞ୍ଚି ଗଲୁଣି। ଦେଖିପାରୁଥିବେ କେମିତି ଘୁରୁଛି ରାମଦୋଳି ଗୁଡ଼ାକ ସବୁ। ଦେଖନ୍ତୁ ଦେଖନ୍ତୁ ଆଉ ମଜା ନିଅନ୍ତୁ ସମସ୍ତେ ସାଙ୍ଗମାନେ। ହେଲେ କଣ କରିବ, ଖାଲି ବେକାରଟା ଘୁରୁଛି। ଲୋକ ଗୁଡ଼ାକ ଆଉ ଆସୁନାହାନ୍ତି ସେ ବର୍ଷା ପାଗ ନେଇକି। ଦେନ୍ ପୁରା ମାର୍କେଟ ପୁରା ତାଙ୍କର ଡାଉନ ପଡ଼ିଯାଇଛି। କମ ସମ ଆସୁଛନ୍ତି ଲୋକମାନେ ବୁଲୁଛନ୍ତି ଦେଖୁଛନ୍ତି। ଆଉ କଣ କରିବା, ପିଲା ଗୁଡ଼ାକ ସବୁ ବାଇକ୍ ଫାଇକ୍ ଧରିକି ଆସିଛନ୍ତି, ସବୁ ବୁଲୁଛନ୍ତି ତାଙ୍କର ଫ୍ୟାମିଲିକୁ ନେଇକି। ଦୋକାନ ଗୁଡ଼ାକ କେତେ ଗୁଡ଼ାକ ଭିଡ଼ ରହୁଛି, କେତେ ଗୁଡ଼ାକ ନାହିଁ। ଆଉ ରାମଦୋଳି ତ ସେପରି ଘୁରୁଛି ତ ଘୁରୁଛି, ଲୋକମାନେ ବି ବସୁଛନ୍ତି କି ନ ବସୁଛନ୍ତି। ଆଜିର ପ୍ରାଇସ୍ ତ ବହୁତ ରେଟ୍ ହେଇଗଲା। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ସେ ଲାଇଟିଂ ସେ ହେୟାର ଇଏରେ ଲଗାନ୍ତି ଝିଅ ମାନଙ୍କ ପାଇଁ। ସେ ଆସିଛି କେତେ ସୁନ୍ଦର ସବୁ। ଆଉ ଦୋଳି ଫୋଳି ସବୁ ଆସିଛି, ଛୋଟ ମୋଟ ଦୋଳି ଯାହା ସବୁ ମାର୍କେଟ ବର୍ତ୍ତମାନ ପୁରା ରଥ ମେଳା ଟା ପୁରା ଫାଙ୍କା ପଡ଼ିଯାଇଛି। ଏଇଥର ବେଶୀ ବର୍ଷା ଦେଇଥିବାରୁ 2025 ସେଥିପାଇଁ ପୁରା ମାର୍କେଟ ପୁରା ଫାଙ୍କା ପଡ଼ିଯାଇଛି। ଆଉ ମାନେ ଲୋକ ଗୁଡ଼ାକ ଏତେ ଆସୁ ବି ନାହାନ୍ତି, କଣ କରିବା। ଆସନ୍ତୁ ଦେଖନ୍ତୁ ଦୋକାନ ଗୁଡ଼ାକ ପୁରା ସେଇ ଖେଳନା ଦୋକାନ ଗୁଡ଼ାକ ଆଉ ଖାଇବା ଦୋକାନ ଗୁଡ଼ାକ ସବୁ ଆସନ୍ତୁ ବସୁଛନ୍ତି। ଦେଖିପାରୁଥିବେ ଗଜାମୁଗ ଚାଟ ଦୋକାନ ଗୁଡ଼ାକ, ଢାକାଇ ପୁରୀ ଏଗୁଡ଼ାକ ସବୁ ଆସିଛି ଏଇଥର 2025 ରେ। ଆଉ ଦେଖିପାରୁଥିବେ ମୁଁ ଦେଖେଇ ଦଉଛି ଆପଣ ମାନଙ୍କୁ, ଦେଖି ନିଅନ୍ତୁ। ଆଉ ଇଏ ହଉଛି ଶାଢ଼ୀ ଦୋକାନ। ଯେହେତୁ ଏଠି ବହୁତ କମ ସମୟରେ ପାଇଯିବେ। ଆପଣ 250 ରେ ବିକୁଛନ୍ତି ସବୁ। ଏ ଝିଅ ମାନଙ୍କର ବି କୁର୍ତ୍ତିୀ ସବୁ, ପ୍ଲାଜା କୁର୍ତ୍ତିୀ ସବୁ, ଏସବୁ ପ୍ଲାଜୋ କୁର୍ତ୍ତିୀ ବି ସବୁ କମ ଦାମରେ ପାଇଯିବେ। ଦେଖିପାରୁଥିବେ ଚଷମା ଗୁଡ଼ାକ ତ 40 ରୁ 60 ଟଙ୍କା ମଧ୍ୟ ଲେଖା ଅଛି, ଆପଣ ଆସିକି ବି ନେଇପାରିବେ। ରାମଦୋଳି ତ ପୁରା ଘୁରୁଛି, ଲୋକ ଅଛନ୍ତି କି ନ ଅଛନ୍ତି, ବାକି ରାମଦୋଳି ଘୁରୁଛି। ଆଉ କଣ କରିବ, ରାମଦୋଳି ନ ଘୁରିଲେ ବି ଲୋକ ଆସିବେନି, କହିବେ ଦେନ୍ ଘୁରୁନି ଆମେ କଣ ପାଇଁ ଯିବୁ ଇଏ କରିବୁ। ଚଲଉଛନ୍ତି କି ନ ଚଲଉଛନ୍ତି ଜାଣିପାରିବେନି, ସେଥିପାଇଁ ରାମଦୋଳି ଘୁରଉଛନ୍ତି। ଆଉ କଣ କରିବା।